ନମସ୍କାର, ପୁଣି ଥରେ ଆମ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆସନ୍ତୁ, ଆଜିର ନୂଆ ରେସିପି ଦେଖିବା। ମା ହାତ ତିଆରି ତାଳ କାକରା ସମସ୍ତଙ୍କର ପ୍ରିୟ। ଆସନ୍ତୁ, ଆଜି ତାଳ କାକରା ବନେଇ ଦେଖିନେବା। ତାଳ କାକରା ବନେଇବା ପାଇଁ ପ୍ରଥମେ ଆମେ ତାଳର ରସ ବାହାର କରିନେବା। ପ୍ରଥମେ ତାଳର ରସ ବାହାର କରିବା ପାଇଁ ତାଳକୁ ଭଲ ଭାବେ ଧୋଇ ତାର ଚୋପା ଛଡ଼େଇ ଦିଅନ୍ତୁ। ତାଳର ଚୋପା ଭଲ ଭାବେ ଛାଡ଼ି ସାରିଲା ପରେ ଏହାକୁ ଦୁଇ ଫାଳ କରନ୍ତୁ ଏବଂ ଏହାକୁ ଅଳ୍ପ ପାଣି ଦେଇ ଭଲ ଭାବରେ ହାତରେ ଚକଟି ନିଅନ୍ତୁ। ତାଳକୁ ଭଲ ଭାବେ ଚକଟି ସାରିଲା ପରେ ଏହାକୁ ଏଇଭଳି ଭାବରେ ରସ ବାହାର କରି ନିଅନ୍ତୁ। ତାଳର ରସ ବାହାର କରି ସାରିଲା ପରେ ଏହାକୁ ଗୋଟିଏ ଜାଲ କିମ୍ବା ଛଣା ମାଧ୍ୟମରେ ଭଲ ଭାବରେ ଛାଣି ନିଅନ୍ତୁ। ରସ ବାହାର କରିସାରିଲା ପରେ ତାଳର ବଳକା ଅଂଶ ଏହିଭଳି ସୂତା ଭାବରେ ରହିଯିବ। ଦେଖନ୍ତୁ, ଏବେ ତାଳ ମଣ୍ଡି ପ୍ରସ୍ତୁତ ହେଇଗଲା। ତାଳର ରସ ପ୍ରସ୍ତୁତ ହୋଇସାରିଲା ପରେ ଆସନ୍ତୁ, ଏବେ ପିଠା ବନେଇ ନେବା। ପ୍ରଥମେ ଗ୍ୟାସ୍ ଅନ୍ କରି ତାଳର ରସକୁ ଗ୍ୟାସ୍ ଉପରେ ରଖନ୍ତୁ। ଏବେ ସେଥିରେ 2ରୁ 3 ଚାମଚ ଆପଣ ଚିନି ଦିଅନ୍ତୁ ଏବଂ 1 ଚାମଚ ଲୁଣ ଦିଅନ୍ତୁ। ଏବେ ଏହାକୁ ଗୋଳେଇ ଦେଇ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତାଳ ରସ ଭଲ ଭାବେ ଫୁଟିଗଲା ପରେ ସେଥିରେ 1 କପ୍ ସୁଜି ଦିଅନ୍ତୁ। ମୁଁ ଦେଢ଼ କପ୍ ସୁଜି ନେଇଛି ଏବଂ ଏହାକୁ ଅଳ୍ପ ଅଳ୍ପ କରି ଏହା ସହିତ ମିଶାଇଛି। ସୁଜିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆପଣ ଗୋଳାନ୍ତୁ। ଦେଖନ୍ତୁ, ଗୋଟେ ସଫ୍ଟ do ପ୍ରସ୍ତୁତ ହେଇଗଲାଣି। ଏବେ ଏହା କାକରା ବନେଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏହାକୁ 2ରୁ 3 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ହାତରେ କିଛି ତେଲ ମାରି ଏହାକୁ ଭଲ ଭାବରେ ଚକଟି ଦିଅନ୍ତୁ। ଛୋଟ ଛୋଟ ଗୋଲା କରି ନିଅନ୍ତୁ ଏବଂ ଏହା ଭିତରେ ନଡ଼ିଆର ପୁର ଦେଇ ଏହାକୁ ଭଲ ଭାବେ ଭରି କରି ନିଅନ୍ତୁ। ଦେଖନ୍ତୁ, ମୁଁ କେମିତି ବନାଉଛି। ଆପଣ ଚାହିଁଲେ ଆପଣ ନିଜ ମନ ପସନ୍ଦ ଅନୁସାରେ ସେପ୍ ଦେଇପାରିବେ। ପିଠା ଛାଣିବା ପାଇଁ କଡ଼ାଇରେ କିଛି ତେଲ ଗରମ କରି ନିଅନ୍ତୁ। ଆସନ୍ତୁ, ଆଉ ଏକ ପ୍ରକାର କାକରା ବନେଇ ନେବା। ପ୍ରଥମେ ଗୋଲାକୁ ଭଲ ଭାବରେ ବେଲି ଦିଅନ୍ତୁ। ମଝିରେ କିଛି ନଡ଼ିଆ ପୁର ଦେଇ ଏହାକୁ ଭଲ ଭାବରେ ବନ୍ଦ କରିନିଅନ୍ତୁ ଏବଂ କିଛି କଟର କିମ୍ବା ଗ୍ଲାସ୍ ମାଧ୍ୟମରେ ଏହାକୁ କାଟି ଦିଅନ୍ତୁ। ଦେଖନ୍ତୁ, ମୋ ପିଠା ରେଡ଼ି ହେଇଯାଇଛି। ଆସନ୍ତୁ, ଏବେ ଏହାକୁ ଛାଣି ନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ସର୍ବଦା ମିଡ଼ିୟମ୍ ଏବଂ ହାଇରେ ରଖିବେ। ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲେ ଆପଣ ଏହାକୁ ଓଲଟାଇ ଦିଅନ୍ତୁ ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରନ୍ତୁ। ଦେଖନ୍ତୁ, ପିଠାର କଲର୍ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଏହାକୁ ଆମେ ଅଲଗା ପାତ୍ରରେ କାଢ଼ି ନେବା। ବଳକା କାକରା ସବୁ ସେମ୍ ପ୍ରୋସେସ୍ରେ ଆପଣ ଛାଣି ନିଅନ୍ତୁ। କାକରା ଛାଣି ସାରିଲା ପରେ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଦିଅନ୍ତୁ। ଥଣ୍ଡା ହେଲା ପରେ ଏହାକୁ ଆପଣ ଖାଇବେ, ଏହାର ସ୍ୱାଦ ବହୁତ ଭଲ ଆସିଥାଏ। କାକରା ଏବେ ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ, ଏବେ ଏହାକୁ କାଢ଼ି ନେବା। ଦେଖନ୍ତୁ, ବହୁତ ଅଳ୍ପ ସମୟରେ ଆଉ ଅଳ୍ପ ସାମଗ୍ରୀରେ ପ୍ରସ୍ତୁତ ହେଇଗଲା ଆମର ତାଳ କାକରା। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।